ପ୍ରେମ କେତେବେଳେ କାହାକୁ ବି ହେଇପାରେ। ସତରେ ପ୍ରେମ ଗୋଟେ ଯାଦୁଇ ଶବ୍ଦ। କେବେ ବି କେତେବେଳେ ବି କେଉଁ ସମୟରେ ବି କେଉଁ ପରିସ୍ଥିତିରେ ବି ହେଇପାରେ ପ୍ରେମ। ତେବେ ପ୍ରେମକୁ ନେଇକି ସମସ୍ତଙ୍କ ମନରେ ଅନେକ ଚିନ୍ତା, ଅନେକ ପ୍ରକାର ଧାରଣା। ବାସ୍ତବରେ ପ୍ରେମ ଏକ ଯାଦୁଇ ଶବ୍ଦ। ପ୍ରେମ ଏକ ହୃଦୟ ଆନୁଭୂତିପୂର୍ବକ ଆକର୍ଷଣ। ପ୍ରେମ ଏକ ନିରନ୍ତର ସଂଯୋଗକାରୀ କ୍ରିୟା। ପ୍ରେମ ଏକ ନିତାନ୍ତ ଆବଶ୍ୟକ କ୍ରିୟା ସାମ୍ପ୍ରତିକ ସମାଜରେ। ଆଉ ପ୍ରେମ ଏକ ହୃଦୟକୁ ହୃଦୟରେ ବାନ୍ଧି ପାରୁଥିବା ସ୍ୱତନ୍ତ୍ର ଆବେଦନ। ପ୍ରେମ ଏକ ମାଧ୍ୟାକର୍ଷଣ। ପ୍ରେମ ଏକ ସୁଦୂର ପ୍ରସାରୀ, ସୁଦୂର ଆକର୍ଷଣକାରୀ, ସୁଦୂର ନିବେଦନକାରୀ ଆନନ୍ଦକର ଅନୁଭୂତି। ତେବେ ଯେବେ ମୁଁ ତାଙ୍କୁ ଦେଖିଲି ସେତେବେଳେ ମୋ ମନରେ ମଧ୍ୟ ଏମିତି କିଛି ଆଲୋଡ଼ନ ସୃଷ୍ଟି ହେଇଥିଲା, ଯାହାକୁ ନେଇକି ହୃଦୟ ପ୍ରକମ୍ପିତ, ତନୁ ରୋମାଞ୍ଚିତ, ଆଉ ହୃଦୟରେ ଅପୁଲକ ଆନନ୍ଦର ଧାରା ଖେଳି ଯାଇଥିଲା। ତାକୁ ନେଇକି ମୋର କବିତା ତୁମକୁ ଦେଖିଲା ପରେ। ଆଶା କରୁଛି ସମସ୍ତେ ଶୁଣିବେ। ତୁମକୁ ଦେଖିଲା ପରେ ସେଦିନ ଦେଖିଥିଲି ତୁମର ସେ ମନମୋହକ ରୂପ। ହଁ, ମୁଁ ସେଦିନ ଦେଖିଥିଲି ତୁମର ସେ ମନମୋହକ ରୂପ, ଆଉ ଶୁଣିଥିଲି ହୃଦୟ ଜିଣା କଥା। ବାସ୍ ସେବେଠୁ ଆଉ କ'ଣ ତୁମ କଥା ନ ଭାବି ରହି ହୁଏ? ନା ଆଉ ଏ ଓଠରେ ହସ ଶୁଖେ? ସତରେ ତୁମେ ଜଣେ ଯାଦୁଗର। ସତରେ ତୁମେ ଜଣେ ଯାଦୁଗର। ହଁ, ଶବ୍ଦର ଯାଦୁଗର। ମୋତେ ବାନ୍ଧି ଦେଇଛ ତୁମ କୋମଳ ଓଠରୁ ଅବିରତ ଝରୁଥିବା ବଚନରେ। ତୁମକୁ ଦେଖିଲା ପରେ। ଆଉ ଜାଣିଛ, ସେଦିନ ତୁମକୁ ଦେଖିଲା ପରେ ଭିଡ଼ର ସେ ଅଶାନ୍ତ ପ୍ରହରେ ସ୍ୱଚ୍ଛ ଦିଶିଗଲା ଆଗକୁ ଜୀବନର କୁଟିଳ ଦୀର୍ଘ ରାସ୍ତା। ହଁ, ଆଉ ଜାଣିଛ, ସେଦିନ ତୁମକୁ ଦେଖିଲା ପରେ ଭିଡ଼ର ସେ ଅଶାନ୍ତ ପ୍ରହରେ ସ୍ୱଚ୍ଛ ଦିଶିଗଲା ଆଗକୁ ଜୀବନର କୁଟିଳ ଦୀର୍ଘ ରାସ୍ତା। ସେତେବେଳୁ ଆଜି ଯାଏ ଛୁଇଁନି ମୋତେ ଦୁଃଖର ବୁନ୍ଦାଏ ଲୁହ କିବା ବିଷାଦ ଭାବନା। ସେତେବେଳୁ ଆଜି ଯାଏ ଛୁଇଁନି ମୋତେ ଦୁଃଖର ବୁନ୍ଦାଏ ଲୁହ କିବା ବିଷାଦ ଭାବନା। ମୁଁ କିନ୍ତୁ ଛୁଇଁବାକୁ ଚାହେଁ ସେ ହସରୂପୀ କାରଣକୁ। ମୁଁ କିନ୍ତୁ ଛୁଇଁବାକୁ ଚାହେଁ ସେ ହସରୂପୀ କାରଣକୁ, ଆଉ ସେ ଜୀବନ୍ତ ଚନ୍ଦ୍ରମାକୁ। ଥରେ ନୁହେଁ ବାରମ୍ବାର, ଆଉ ଜନ୍ମ ଜନ୍ମାନ୍ତର। ହଁ, ମୁଁ କିନ୍ତୁ ଛୁଇଁବାକୁ ଚାହେଁ ସେ ହସରୂପୀ କାରଣକୁ, ଆଉ ସେ ଜୀବନ୍ତ ଚନ୍ଦ୍ରମାକୁ। ଥରେ ନୁହେଁ ବାରମ୍ବାର, ଆଉ ଜନ୍ମ ଜନ୍ମାନ୍ତର। କିନ୍ତୁ ତୁମେ ଯେ ଦୂର ଦିଗ୍ବଳୟ ପାଶରେ ଭାସୁଥିବା ମେଘଖଣ୍ଡେ। କିନ୍ତୁ ତୁମେ ଯେ ଦୂର ଦିଗ୍ବଳୟ ପାଶରେ ଭାସୁଥିବା ମେଘଖଣ୍ଡେ, ଆଉ ମୁଁ ଶୁଷ୍କ ଫଟା ମାଟି। ତୁମେ ଯେ ଦୂର ଆକାଶର ଶୀତଳ ଜ୍ୟୋତ୍ସ୍ନା, ଆଉ ମୁଁ ଅମାବାସ୍ୟା ରାତି। ତୁମେ ଯେ ଦୂର ଦିଗ୍ବଳୟ ପାଖରେ ଭାସୁଥିବା ମେଘଖଣ୍ଡେ, ଆଉ ମୁଁ ଶୁଷ୍କ ଫଟା ମାଟି। ତୁମେ ଦୂର ଆକାଶର ଶୀତଳ ଜ୍ୟୋତ୍ସ୍ନା, ଆଉ ମୁଁ ଅମାବାସ୍ୟା ରାତି। ଆମର ସଂଯୋଗକୁ ସମସ୍ତେ ଅପେକ୍ଷା କରନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। କିନ୍ତୁ ସେ ଅଭିଳାଷ ଯେ ଆକାଶ କଇଁଆ ଆଉ ପିମ୍ପୁଡ଼ିର ରକ୍ତ ଦେଖିବାର ଇଚ୍ଛା ଭଳି କେବଳ ଅଭିଳାଷା ଉପହାସର, ତାହା ସମସ୍ତଙ୍କୁ ବେଶ୍ ଭଲ ଭାବରେ ଜଣା। କିନ୍ତୁ ସଖୀ ଯେମିତି ଜଣେ ଅନାଗତ ମୃତ୍ୟୁର ଅପେକ୍ଷାରତ ପ୍ରାଣୀ ନଥିଲେ ମଧ୍ୟ ବଞ୍ଚିବାର ବାଟ ମେଞ୍ଚେ ଆଶା ନେଇ ଯୁଝୁଥାଏ ଯମ ସହ। ଯେମିତି ବାରମ୍ବାର ଅଭ୍ୟାସ ସତ୍ତ୍ୱେ ସମାଧାନ ହେଉନଥିବା ଉପପାଦ୍ୟକୁ ଘୋରି ଚାଲିଥାଏ ଛାତ୍ର, ଠିକ୍ ସେମିତି ମୁଁ ମଧ୍ୟ ଆଶାଟିଏ ଛାତିରେ ଧରି ଚାହିଁଛି ଆମର ମିଳନକୁ। ଠିକ୍ ସେମିତି ମୁଁ ମଧ୍ୟ ଆଶାଟିଏ ଛାତିରେ ଧରି ଚାହିଁଛି ଆମର ମିଳନକୁ। ହଁ, ଅନ୍ତହୀନ ଏ ଭାବନାକୁ ଜୀବନ୍ତ ରଖି ଆଜି ବି ଜିଇଁଛି କେବଳ ଚାହିଁ ରହି ତୁମ ଆଗମନକୁ। ନମସ୍କାର, ଜୟ ଜଗନ୍ନାଥ।